ما بتشوفش ছোট্ট কথা নিয়ে অক্ষর ফুল
কইয়া অদা বেপার পড়া ধরা কোটা বুঝা সংসারী ঘর পাড়া এগুলো চিন্তা করো রম্য প্রবন্ধ তার সঙ্গে সঙ্গে কোনো লিখেছেন উপন্যাস কোনো লিখেছেন ব্যক্তিত্ব প্রমাদ রাজনীতিতে লিখেছেন প্রমাদ পত্রিকার আত্মকথা হ্যাঁ আউ ধর মায়াবী চতুর গদাধর গোবিন্দা গদাধর নামক পাঁচটি উপন্যাস লিখেছেন সহর গরিবর প্রেম শিশুপাল আদি নাটক সৃষ্টি তাঙ্ক সাহিত্যিক পছন্দ এক উজ্জ্বল তা সহ নাটক মধ্যে লিখেছেন কোন সহর গরিবর প্রেম শিশুপাল উপন্যাস পাঁচটা লিখেছেন প্রথম কবিতা লিখেছেন এই তিনোটি নাটক লিখেছেন নাম কি সহর গরিবর প্রেম ওড়িয়া সাহিত্য একাডেমি কর্তৃক প্রকাশিত গোবিন্দ ত্রিপাঠী প্রবন্ধবলী পুস্তকের স্থানিত সত্যমেব জয়ত এক সার্থক রচনা সত্যমেব জয়ত অর্থ হচ্ছে সত্য আমি সমস্ত জানছি এই কথা জহিরি আজ সভ্য মানুষের কিভাবে অসত্যের অনুসরণ করছি তার ব্যঙ্গাত্মক চিত্র প্রবন্ধ থেকে প্রদান করা হয়েছে অর্থাৎ সত্যর হি জয় হবে কহিকি আজির মানুষ কম হচ্ছে মানে তার কথাটাকে রক্ষিবা পাই মানে তার কথাটাকে সমস্তের আগে সত্য বলে প্রুফ করিয়া পাই সে সত্য বলে জয় পেয়ে মানে এমনি ভাবে কি জন বিশ্বাস করিব কি সে সত্য বলছে সে উদাহরণ দেব কি সামনে বলে কম হইব তু যাহা কৌতুক সত্য রহি জয় হব নিজে মিছ কথা কৌথিব কিন্তু কহি দৌথিব কোণ সত্য রহি জয় হব এই সত্য রহি জয় হব কহি নিজে যে কেতে অসত্য কাম করুছি সেটা হচ্ছে তার দুর্দশা সেই কথাই কৌছেন কি আজির মানুষ সমাজ আগে কৌছে কি সত্য রহি মানে সামনাওয়ালা কে কৌছে সত্য রে জয় মানে এই ওয়ার্ডটা কহিকি নিজে ভিতরে কেতে অসত্য কাম করুছি কেতে খারাপ কাম করুছি সেটা হি লেখকর করিবার মূল উদ্দেশ্য রাজনীতি ধর্মনীতি ও সমাজ নীতি প্রচলিত এই স্লোগান পছরে থাকা তথাকথিত সভ্য মানুষের অসভ্য কামনা প্রকট হয়েছে কোথায় না রাজনীতি ক্ষেত্রে হোক রাজনীতি ক্ষেত্রে ইলেকশন আসছে কম হচ্ছে ভাষণ দৌছন্তি বহুত বড় বড় সত্যবাদী কথা গুলো দৌছন্তি বুঝলে না আমাকে জিতেই না আমি এটা করবো চেষ্টা করবো চেষ্টা করবো সব বলছেন ধর্মনীতি ক্ষেত্রে হোক কি সমাজ নীতি সমাজ সেই সব ক্ষেত্রে হোক কম যেহেতু স্লোগান দৌছন সত্য রহি জয় আ পছরে যে তথাকথিত সভ্য মানুষের অসভ্য কামনা প্রকটিত সভ্য মানুষ দেখুন ভদ্র মানে সভ্য বলি সভ্য তাঙ্কর অসভ্য এই বিষয়ে হি অতীতর গাত মানুষ বা বড় মানুষ জোর যার মূলক যার নীতি অনুসারে কথা মাত্র সভ্য মানুষ সভ্য শিক্ষিত মানুষ বৃদ্ধি যার মূলক তার বৃদ্ধি আপনাই নেই পূর্ববলি হিংসা আচরণ করিছেন অতীতর গাত মানুষ গাত মানুষ কহিলে যে বড় মানুষ থাকে মানে বড় জঙ্গলরে যেমানে রহুলে এবে সে ইমপ্রুভ হেলাই সমস্তে কম ঘর দ্বারা করিকি কথা বাড়ি করিকি রহুছি আগে লোক কম কম করছিলে কিছু জানিনথিলে বন জঙ্গলে রহুলে পাঠ পাঠ পড়ুনথিলে শিক্ষিত নথিলে না সংকুফা ভিতরে রহুলে সেই যে অতীতর গাত মনীষ কম করছিল যে জোর যার মূলক তার নীতি অনুসরণ করুনা মানে যার জোর বড় আছে তার জিতেছে মানে কি বড় দ্বারা জিতি পারলে সামনে বলো দরকার পড়লে দিগুলো লড়ি হেলা যার বড় আছে সেটা মুখ ফাড়ি দেলা হেলা ফাড়িকি যাইকি যা নিজ দোষ বি মানিলা কি পুলিশ চাকরি কি যার নাকল প্রতি ইচ্ছা হয়ে সে যাইকি নিজ দোষ মানি দিয়ে কি মনসে মতে ইয়া কইলা দিগুলো তাকে মারি দে হেলা তা কথা সত্য কইবার তাহা ছিলা কিন্তু আজিও যে মানে এই যে ইউটিউবে যে মরে সে কম হচ্ছে আর জোর যার মূলক তার নীতি অনুসারে চালু নেই সে কম হচ্ছে বুদ্ধি যার মূলক তার মানে সে বুদ্ধি ঘটেছে মানে উপরে মিথ্যা মিথ্যা কথা কয়ে ভিতরে যে বুদ্ধি খটেই কিছু কার্যটা করাছি সে সেইভাবে কার্য করছে ডাইরেক্ট এই হচ্ছিলা সব সঙ্গে সঙ্গে ইয়ে হচ্ছিলা সে বড় ফুলে কথা সে মারি দৌছিলে নাকি কৌছিলে সেমানে কম হচ্ছিল মানে হিংসা আচরণ করছিল অন্য অন্যকে দেখিকি সহিপারে না যে বুদ্ধি ঘটেকি তাকে কেমিতি তরফ আনিবে ডাউন করিবে সেথিপাই লাগিছেন সত্যের ছড়ানা করি মিথ্যার ভয় করিবে পাই বুদ্ধি ও জ্ঞান মুষ্টিময় মনুষ্যকে যোগাই দিয়েছে সুরক্ষিত রাস্তা সত্যের ছড়ানা করি মিথ্যার
ତାପରେ ତାଙ୍କ ଭିତରେ ଯୋଉ ମିଠାଟା ରହିଛି ଯୋଉ ମାନେ ଅହିଂସା ଭାବନାଟା ରହିଛି ବୁଦ୍ଧି ଓ ଜ୍ଞାନ ରାସ୍ତା ବୁଦ୍ଧି ଅଛି ଏବେ ଯୋଉ ପଢିକି ଶିକ୍ଷିତ ସମାଜରେ ଜ୍ଞାନ ପାଉଛନ୍ତି ସେଇ ବୁଦ୍ଧି ଓ ଜ୍ଞାନକୁ ହଟାଇ ସତ୍ୟର ବହିକି ସବୁ ଅସତ୍ୟ କାମ କରୁଛନ୍ତି ଏହି ଦ୍ରୁତ ଓ ସ୍ୱାର୍ଥ ପଥରେ ସଭ୍ୟ ମଣିଷ ଦେଶ ବେଶୀ ଦିନ ଗତି କଲେ ବିଶ୍ୱଯୁଦ୍ଧ ଘଟିବ ବୋଲି ଲେଖକ ଅନୁଧ୍ୟାନ କରିଛନ୍ତି ଦ୍ରୁତ ଓ ସ୍ୱାର୍ଥ କହିଲେ ଧୂପ ମଣିଷ ହେଲା ଠକନ୍ତି ଯୋଉମାନେ ସ୍ୱାର୍ଥ କହିଲେ ଦ୍ରୁତ କହିଲେ ସେମାନେ ଠକନ୍ତି ଠକନ୍ତି ଯୋଉମାନେ ହେଲା ସେମାନେ କଣ କରନ୍ତି ନା ବେଶୀ ଦିନ ଏଇଭଳି ଭାବରେ ଗତି କଲେ ଏଇଭଳି ଭାବରେ ଚଲେଇଲେ ମାନେ ଏମିତି ସତ୍ୟ ନାହା କରି ଅସତ୍ୟର କାର୍ଯ୍ୟ କରିଚାଲିଲେ ଆଉ ବିଶ୍ୱଯୁଦ୍ଧ ଅଳ୍ପ ଦିନରେ ହେଇଯିବ ବୋଲି ଦେଖନ୍ତୁ କେତେବେଳେ ବିଶ୍ୱଯୁଦ୍ଧ ଆମ ଯାଇଛି ଯାଇଛି ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିଯିବ ବୋଲିକି ଲେଖକଙ୍କର ଆଶଙ୍କା ଅଛି ଯଦି ପୁଣି ଏଇଭଳି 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 କୌଣସି ମିଥ୍ୟା ଆଉ ସତ୍ୟର ନାଁ ଦେଇକି ଅସତ୍ୟର କାର୍ଯ୍ୟ ମାନେ ଯଦି କରିଚାଲିବେ ତାହେଲେ ଲେଖକ କହୁଛନ୍ତି ଯେ ପୁଣି ଆଉ ଥରେ ମଧ୍ୟ ବିଶ୍ୱଯୁଦ୍ଧ ହବାର ସମ୍ଭାବନା ଅଛି ସତ୍ୟମେବ ଜୟତେ ନାଁରେ ଅସତ୍ୟମେବ ଜୟତେ ଅନ୍ତ ଘଟିବାର ସମ୍ବାଦ ଓ କାମ୍ୟ କହୁଛି ଏଇ ଯୋଉ ସତ୍ୟମେବ ଜୟତେ ନାଁରେ ତୁ ଅସତ୍ୟ କରି ଚାଲିଛନ୍ତି ସେଇ ଅସତ୍ୟର କଣ ଅନ୍ତ ଘଟିବା ନିତାନ୍ତ ଜରୁରୀ ହେଲା ଯୋଉ ମିଛର ମାନେ ସତ୍ୟର ଦୋହେଇ ଦେଇକି ଯୋଉ ଅସତ୍ୟ କାର୍ଯ୍ୟ ଗୁଡା କରି ଚାଲିଛନ୍ତି ସତ୍ୟର ନାଁରେ ଯୋଉ ଅସତ୍ୟ କାର୍ଯ୍ୟ କରୁଛନ୍ତି ସେ ସତ୍ୟଟା ହିଁ ସବୁବେଳେ ସତ୍ୟର ହିଁ ଜୟ ହେବା ଦରକାର କିନ୍ତୁ ଅସତ୍ୟର ଜୟ ହେଉଛି ସେ ଅସତ୍ୟର ସର୍ବଦା ଅନ୍ତ ହେବା ଦରକାର ସେଇଠି ଶେଷ ହେବା
ନହେଲେ ବିଷୟକୁ ତ ପରୀକ୍ଷାରେ ଫାଷ୍ଟ ଇଏ ପଡିବ ଯେ କ୍ଲାସ ପଡିବ ଫାଇନାଲ ଏକ୍ଜାମ କିପରି ପଡିବ ଆଉ ଅଲ ଦେଖିବ
ମାନିବନି ତୁମେ କଟକରୁ ପୁରୀ ବାହାରୁଛ ସେଇଟା ପୁଣି ଚାଲିକି ବାହାରୁଛ କିନ୍ତୁ ମୁଁ କହିବି
ଯାଉଛ ମାନେ ଉଠିକି ଯାଉଛ ଚାଲି କରି ଯାଇନ ତାହେଲେ ଟିକେ ମାନିବ ମାନିବନି ମୁଁ ଯେତେ କହେ ବାଜୁଙ୍କର ପଦବ୍ରଜର ଭୂମିଦାନ ଯାତ୍ରା ବା ମହାତ୍ମା ଗାନ୍ଧୀଙ୍କର ଚାଲି ଚାଲି ଉତ୍କଳ ଯାତ୍ରା ଅଙ୍କ ବା ବିଜ୍ଞାନ ଶାସ୍ତ୍ର ଅନୁସାରେ ଅସମ୍ଭବ ଓ ଅସତ୍ୟ ଏଇଟାକୁ ମାନିବ କି ଏଇଟା ମାନେ ଏଇଟା ହଉଛି ସତ୍ୟ ଘଟଣା ସତ୍ୟ ଘଟଣା ମହାତ୍ମା ଗାନ୍ଧୀ କଣ କରିଥିଲେ ଚାଲି ଚାଲି ଯାତ୍ରା କରିଥିଲେ ଆମେ ଆଗେ ହିଷ୍ଟ୍ରିରୁ ତୁଳନାରୁ ଆଗେ ହିଷ୍ଟ୍ରିରୁ ଆମେ ପଢିଛେ ଦେଖୁଛା କଣ ବିନୋବାଜୀଙ୍କର ପଦବ୍ରଜର ଭୂମିଦାନ ଯାତ୍ରା ବିନୋବାଜୀ ବି ଯେ ପାଦଯାତ୍ରା କରିଥିଲେ ମାନେ ପଦଯାତ୍ରା କରିଥିଲେ ଆଉ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିଲେ ଏଇଟା ଅଙ୍କ ଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ଅନୁସାରେ ଅସମ୍ଭବ ବା ଅସତ୍ୟ ତୁମେ ସେ କଥା ମାନିବ ମାନିବନି କାହିଁକି ଏଇଟା ହଉଛି ସତ୍ୟ ଘଟଣା କି ମହାତ୍ମା ଗାନ୍ଧୀ ମଧ୍ୟ ଚାଲି ଚାଲି ଉତ୍କଳ ଯାତ୍ରା କରିଥିଲେ ବିନୋବାଜୀ ମଧ୍ୟ ଭୂମିଦାନ ଯାତ୍ରା ଯୋଉଟା କରିଥିଲେ ଏଇଟା ଚାଲି ଚାଲି ହିଁ କରିଥିଲେ ଏଇଟା କାହିଁକି ଏଇଟା ଆଗରୁ ଲେଖା ହେଇକି ଅଛି ସେମାନେ ପଦଯାତ୍ରା ହିଁ କରିଛନ୍ତି ଆଉ ଛୋଟବେଳୁ ସ୍କୁଲରେ ଗଲାବେଳେ ଏଇଟା ହିଷ୍ଟ୍ରିରେ ମଧ୍ୟ ପଢିଛେ ତ ଏଇଟା ଅସମ୍ଭବ କଥା ନୁହେଁ ଏଇଟା ହଉଛି ସତ୍ୟ ଘଟଣା ଏଇଟାକୁ ଯଦି ସେ ମନା କରିବେ ଯେ ନା ମହାତ୍ମା ଗାନ୍ଧୀ ଚାଲି ନଥିଲେ ଉଠିଥିଲେ ବୋଲି ଏଇଟା ଆମେ କଣ କରିବା ବିଶ୍ୱାସ କରିପାରିବା ନାହିଁ କିନ୍ତୁ ସେ ଯଦି କହିଲେ ଆମେ କଟକରୁ ପୁରୀ ବାହାରିକି ଯିବା ସେଇଟା ପୁଣି ଚାଲି ଚାଲିକି ଯିବା ତମ ପାଦ ତଳେ ଲାଗିବ ଏଇଟାକୁ ଆମେ ବିଶ୍ୱାସ କରିପାରିବା ନାହିଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ କଥା କିନ୍ତୁ ମହାତ୍ମା ଗାନ୍ଧୀ ଆଉ ବିନୋବାଜୀ ଯେତେବେଳେ ମାନେ ଚାଲି ଚାଲିକି ଯାତ୍ରା କରିଥିଲେ ଏଇଟାକୁ ଆମେ ଏଡେଇ ପାରିବା ନାହିଁ ଏଇଟା ହଉଛି ସତ୍ୟ ଘଟଣା ତୁମେ କଣ ସେ କଥା ମାନିବ ମାନିବନି ମାନେ ମହାତ୍ମା ଗାନ୍ଧୀ ଯୋଉ ଚାଲିକି ଯାଇଥିଲେ ତୁମେ ମାନିବନି ସେ କଥା ସତ୍ୟ ବୋଲି ନା ଖାଲି ପଛ ପଛ ମାନିବନି ମହାତ୍ମା ଗାନ୍ଧୀ ଚାଲି ନଥିଲେ ତମେ ତ ଗାଡି ହେଇଥିଲେ ପ୍ରମାଣ ଶିଖୁଛି ତାପରେ ତୁମେ ମାନିବ କି ନାହିଁ ସେଟା ତ ମୁଁ ପ୍ରମାଣ କରିପାରିବିନି ଆଚ୍ଛା ଦେଖ ତୁମେ ଭକ୍ତ ଗୋଟେ ଉଚ୍ଚ ଉଚ୍ଚା ଗୋଟେ ପୁଲ ଉପରେ ଛିଡ଼ା ହୁଅ ଗୋଟେ ଫୁଟ ଉଚ୍ଚା ଗୋଟିଏ ଟୁଲ ଉପରେ ଛିଡ଼ା ହୁଅ ଗୋଟେ ଫୁଟ ର ତୁ କହିଲେ କେତେ ହବ ଏତିକି ଗୋଟେ ଫୁଟ ଉଚ୍ଚା ଗୋଟେ ଟୁଲ ଉପରେ ଛିଡ଼ା ହୁଅ ତାପରେ ତୁମ ଗୋଡ ମାଟି ଉପରେ ଗୋଟେ ଉଚ୍ଚରେ ରହିଲା ତୁ ଯେତେବେଳେ ଗୋଟେ ଫୁଟ ଉଚ୍ଚରେ ଗୋଟେ ଟେବୁଲ ଉପରେ ଛିଡ଼ା ହେଲା ତୁମ ଗୋଡ ମାଟି ଉପରୁ ଗୋଟେ ଫୁଟ ଉଚ୍ଚରେ ରହିଲା ରହିଲା ନା ନାହିଁ ତାପରେ ତୁମେ ଓହ୍ଲା ଅଧ ଫୁଟିଆ ଟୁଲ ଆଣେ ତାପରେ ସେଇ ଗୋଟେ ଫୁଟ ଅଧ ଫୁଟ ଗୋଟେ ଟୁଲ ରଖିବ ତା ତଳକୁ ସେଇ ଗୋଟେ ଫୁଟ ଓହ୍ଲେଇବ ସେ ଅଧ ଫୁଟ ହେଲା ତିନି ଇଞ୍ଚିଆ ଟୁଲ ରଖ ତା ତଳେ ଗୋଟେ ତିନି ଇଞ୍ଚିଆ ଟୁଲ ରଖିବ ତାପରେ ସେ ଅଧ ଫୁଟ ରୁ ଓହ୍ଲେଇକି ତିନି ଇଞ୍ଚିର ଟୁଲ ଉପରେ ଚଢିବ ତାପରେ ଇଞ୍ଚିକିଆ ଟୁଲ ଉପରେ ଚଢିବ ତାପରେ ଅଧ ଇଞ୍ଚିଆ କଟା ଉପରେ ଚଢିବ ତାପରେ ଚଉଠା ଇଞ୍ଚିଆ କଟା ଉପରେ ସେ ଅଧ ଇଞ୍ଚ ଆହୁରି କମ ଚଉଠା ଇଞ୍ଚିଆ କଟା ଉପରେ ଏମିତି ଚଢ ଓହ୍ଲା ହେଲା କଣ କହୁଛି ମାନେ ଫାର୍ଷ୍ଟ ତମେ କହୁଛି ତମ ଗୋଡଟା ତଳେ ଲାଗୁଛି ନା ନାହିଁ ପରୀକ୍ଷା କରାଯାଉଛି ହେଲା ତମେ ଯେତେବେଳେ ଚାଲିକି ଯାଉଛ ବାହାରୁଛ ଆମେ କି ଚାଲି ଚାଲିକି ଯୋଉ ମୁଁ ଆସିଲି ତମ ଗୋଡ ତଳେ ଲାଗିନି ସେତେବେଳେ କଣ କହିଲି ଉଠିକି ଆଇବୁ ମାନେ କେମିତି ଆଇବୁ ସେଟା ସିଏ ପ୍ରମାଣ ଦେବେ ହେଲା କଣ ନା ଆମେ ପ୍ରଥମେ ଗୋଟେ ଗୋଟେ ଫୁଟର ଗୋଟେ ଚେୟାର ଉପରେ ଚଢିବା ତାପରେ ସେଠୁ ଓହ୍ଲେଇଲା ଗୋଟେ ଅଧ ଫୁଟର ଚେୟାର ଉପରେ ଅଧ ଫୁଟ ଓହ୍ଲେଇ ଗୋଟେ ତିନି ଇଞ୍ଚିଆ ଟୁଲ ଉପରେ ତାପରେ ଇଞ୍ଚିଆ ଟୁଲ ତାପରେ ଅଧ ଇଞ୍ଚିଆ ପଟା ତାପରେ ଚଉଥା ଅଧ ଇଞ୍ଚ କମ ସେଇ ପଟା ଉପରକୁ ଓହ୍ଲେଇଲ କ୍ରମାନ୍ୱୟରେ ଏହିପରି ଅଧ ଅଧା କରିଗଲେ ତୁମେ ଶୂନ୍ୟରେ କେବେ ପହଞ୍ଚିବ ଅଧ ଅଧା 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 ଓହ୍ଲେଇଲ ତାହେଲେ ଶୂନ୍ୟରେ କେବେ ପହଞ୍ଚିବ ଆଉ ଶୂନ୍ୟରେ ଯେବେ ନ ପହଞ୍ଚିବ ତାହେଲେ ତୁମ ଗୋଡ ମାଟି ସହିତ ଲାଗିଲା କେମିତି ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଲା ଯଦି ତୁମେ ଶୂନ୍ୟରେ ନ ପହଞ୍ଚିଲ ତାହେଲେ ତୁମ ଗୋଡ ମାଟି ସହିତ ଲାଗିଲା କେମିତି ତାଙ୍କର କହିବା କଥା ହଉଛି ଯେତେବେଳେ ଆମେ କଣ କରୁଛେ ଓହ୍ଲେଇଲେ ଗୋଟେ ଉପରକୁ ଚଢିଲେ ଗୋଟେ ଟୁଲ ଉପରକୁ ଗୋଟେ ଫୁଟ ଟୁଲ ଉପରେ ଚଢିଲେ ତାପରେ ତୋର ଅଧ ଫୁଟ ଓହ୍ଲେଇଲେ ତୁ ଓହ୍ଲେଇଲେ ଆମ ଗୋଡ ଶୂନ୍ୟରେ ଗଲେ ନା ନାଇଁ ଆପଣ ଡାଇରେକ୍ଟ ଯାଇକି ଲାଗିଗଲା ଏମିତି ଲାଗିଗଲି ବୋଲି ଯାହା ହେଲେ ଶୂନ୍ୟରେ ଯିବ ଶୂନ୍ୟ ସହିତ ଆମ ଗୋଡଟା ରହିବ କିଛି ନାହିଁ ତାପରେ ଯାଇ ସେ ଉପରେ ଆମ ପାଦଟା ପଡିଲା ହେଲା ସେଇ କଥା ହିଁ କହୁଛନ୍ତି ଯଦି ତମେ ଶୂନ୍ୟରେ ରହିଲନି ତାହେଲେ ତମ ଗୋଡ ମାଟି ସହିତ ଲାଗିଲା କେମିତି ଲାଗିଲେ ଲାଗିବ କି ତମ ଗୋଡଟାକୁ ଉଠେଇବା ଶୂନ୍ୟରେ ସେଟା ରହିବ ତାପରେ ଯାଇକି ମାଟିରେ ଲାଗିବ ସେଇଟା ଆମ ଟୁଲରୁ ଚଢିଗଲେ ଓହ୍ଲେଇବା ପାଇଁ ଏଇଠୁ ଓହ୍ଲେଇବା ପାଇଁ କି ମାଟି ପାଇଁ ଆମ ଗୋଡଟା କିଛି ସମୟ ତଳକୁ ଯିବ ପାଦ ରଖିବା ପାଇଁ କିଛି ନାହିଁ ଏଇଟା କଣ ପକା ରହିଲା ଆମେ ଚାଲି ଚାଲି
ପଳେଇ ଆସିବୁ, କିନ୍ତୁ ମାଟି ଉପରେ ଯେତେବେଳେ ଚେୟାର ଉପରେ ଗୋଡ ପେଟିକି ବସିବି, ତାପରେ ଯେତେବେଳେ ପୁଣି ପୁନର୍ବାର ଗୋଡଟାକୁ ତଳକୁ ଆଣିବି, ଏଇ ଏଠିକି ନବା ପାଇଁ ସେଟା କଣ ହେଲା, ଶୂନ୍ୟ ଲୋଡ ହେଲା, ଏଇ କଥା ହିଁ ସେ କହୁଛନ୍ତି। ତାପରେ ତୁମେ ଶୂନ୍ୟରେ କେବେ ପହଞ୍ଚିବ, ଆଉ ଶୂନ୍ୟରେ ଯେବେ ନ ପହଞ୍ଚିବ ତାହେଲେ ତୁମ ଗୋଡ ମାଟି ସହିତ ଲାଗିଲା କହୁଛନ୍ତି। ଯଦି ତୁମେ ଶୂନ୍ୟରେ ପହଞ୍ଚିଲନି ତାହେଲେ ତୁମ ଗୋଡଟା ମାଟି ସହିତ ଲାଗିଲା କେମିତି, ତୁମ ଗୋଡ ଏ ମାଟି ଭିତରେ 1 କିମ୍ବା 2 କୋଟି 2 କୋଟି ବା 2 ଅଦ୍ଭୁତ ବ୍ୟବଧାନ ହୋଇପାରେ। ତୁମ ଗୋଡ ଆଉ ମାଟି ଭିତରେ କଣ 1 ବା 2 କୋଟି ବା 2 ଅଦ୍ଭୁତ ବ୍ୟବଧାନ ହୋଇପାରେ, ମାନେ ତୁମ ତୁମ ଗୋଡଟା ସହିତ ମାଟି ଭିତରେ ଏତିକି ବ୍ୟବଧାନ ହେଇପାରେ, ମାନେ ଗୋଡଟାକୁ ନବା ଆଉ ମାନେ ଉଠେଇବା ଆଉ ମାଟି ସହିତ ପକେଇବା ଭିତରେ ଏତିକି ହିଁ ବ୍ୟବଧାନ ହେଇପାରେ, ମାତ୍ର ଠିକ ଶୂନ୍ୟ ବ୍ୟବଧାନ ହୋଇପାରେ ନା, ମାତ୍ର ଠିକ ଶୂନ୍ୟ 1 ଆଉ 2 ଭିତରେ ଏତେ ଶୂନ ହୋଇପାରେ ନା। ତୁମେ ଜାଣ ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀ ମନ୍ତ୍ର ଅଛି, କହୁଛନ୍ତି ପୃଥିବୀ ଆଉ ମାଟି ଭିତରେ ଗୋଟେ ଆକର୍ଷଣ ଯୋଉଟା ତମେ କହୁ କହୁ ଆକର୍ଷଣ ଶକ୍ତି ଥାଏ, ଆକର୍ଷଣ ଆଉ ଗୋଟେ ହଉଛି ମାଧ୍ୟାକର୍ଷଣ ଶକ୍ତିଟା ପୃଥିବୀ କଥାରେ ଥାଏ। ମହାକର୍ଷଣ ଶକ୍ତିଟା କଣ ଥାଏ, ଆକର୍ଷଣ ଥାଏ, ମାଧ୍ୟାକର୍ଷଣଟା ଏଠି ଥାଏ। କହୁଛି କି ତୁମେ ଜାଣିଛ ପୃଥିବୀ ମାଟିର ଗୋଟିଏ ଆକର୍ଷଣୀ ମନ୍ତ୍ର ଅଛି, ତୁମେ ଜାଣିଛ ଏଇଟା ମାଧ୍ୟାକର୍ଷଣ ଶକ୍ତି ଅଛି ପୃଥିବୀ ପାଖରେ ମାଟି ପାଖରେ, ସେଟା ହଉଛି କଣ, ତାହା ଉପରେ ଯାହା ସବୁ ଅଛି ସେଗୁଡାକୁ ନିଜ ଆଡକୁ ଟାଣିବାକୁ ଚେଷ୍ଟା କରୁଛୁ। କହୁଛି ପୃଥିବୀ ବା ମାଟି ପାଖରେ ଗୋଟେ ଆକର୍ଷଣ ଶକ୍ତି ଅଛି ଯୋଉଟାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ, ସେ ଶକ୍ତିରେ କଣ ଅଛି ନା, ସେଇ ପୃଥିବୀ ପୃଷ୍ଠରେ ଯାହା ଅଛି ସେ ତାକୁ ନିଜ ଆଡକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରେ। ଯେମିତି ଆମେ ଶୂନ୍ୟରେ ଗୋଡଟାକୁ ପକେଇଲେ ସିଏ ଆମକୁ ସେ ମାଧ୍ୟାକର୍ଷଣ ଶକ୍ତିରେ ଟାଣୁଛି କି ଆମ ଗୋଡଟା ଅଟୋମେଟିକ ଯାଇକି ଲାଗୁଛି ତଳେ, ହେଲା ଆମେ ଚାଲିବାକୁ ଆରମ୍ଭ କଲେ ଆମେ ଶୂନ୍ୟରେ ଶୂନ୍ୟରେ ଚାଲିଯାଉ, ଗୋଡଟା କଣ ହଉଛି ସେ ମାଟି ପାଖରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି ଦେଖିବାକୁ ଗଲେ ସେ ଶକ୍ତି ଆମ ପାଦକୁ ତା ଆଡକୁ ଟାଣୁଛି, ଯାହାଦ୍ୱାରା ଆମ ପାଦଟା ଯାଇକି ତଳେ ମାଟିରେ ଲାଗୁଛି, ନହେଲେ ଆମେ ଉପର ଉପରେ ଚାଲିକି ପଳାନ୍ତି, ଯୋଉଟାକି ଆମ ପାଦଟାକୁ ତଳେ ଲାଗନ୍ତାନି। ସେଇ ଯୋଉ ମାଟି ପାଖରେ ଯୋଉ ମାଧ୍ୟାକର୍ଷଣ ଶକ୍ତିଟା ଅଛି, ଯୋଉ ଆକର୍ଷଣ ଶକ୍ତିଟା ଅଛି, ସେ ଆକର୍ଷଣ ଶକ୍ତିଟା ଆମ ପାଦକୁ ତା ଆଡକୁ ଟାଣୁଛି, ସେଇଟା କଣ କରୁଛି ଆମ ପାଦକୁ ତା ନିଜ ଆଡକୁ ଟାଣୁଛି, ଯାହାଦ୍ୱାରା ଆମ ପାଦଟା ଯାଇକି ସେ ମାଟି ଉପରେ ଲାଗୁଛି ଏବଂ ଆମେ ଚାଲୁଛେ। ସେଇ କଥା କହୁଛନ୍ତି ପୃଥିବୀ ଆଉ ମାଟିରେ ଗୋଟିଏ ଆକର୍ଷଣୀୟ ମନ୍ତ୍ର ଅଛି, ଅର୍ଥାତ୍ ତା ଉପରେ ଯାହା ସବୁ ଅଛି ସେ ସେଗୁଡାକୁ ନିଜ ଆଡକୁ ଟାଣିବାକୁ ଚେଷ୍ଟା କରୁଛି, ତା ଉପରେ ଯୋଉ ସବୁ ଜିନିଷ ଅଛି ସେ ମାଟି କଣ କରୁଛି ନା, ସେ ଯୋଉ ମାଧ୍ୟାକର୍ଷଣ ଶକ୍ତି ବଳରେ ତାକୁ ତା ନିଜ ଆଡକୁ ଟାଣିବା ପାଇଁ ଚେଷ୍ଟା କରୁଛି। ସେଇ ଭିତରୁ ଗଛରୁ ଫଳ ପଡିଲେ ଏବଂ ତୁମେ ଟେକାଟେ ଉପରକୁ ଉଠାଇଲେ ସେ ତଳକୁ ଟାଣି ନେଇ ଆସେ ଓ ଭୂମିରେ ପଡିଯାଏ ବୋଲି ତୁମେ ଦୃଢ ବୃଦ୍ଧି ପାଇ ଶକ୍ତିରେ ଯେତେ ଉପରକୁ ଅଛି ମଣ୍ଡଳ ଭଳି ପୃଥିବୀରେ ଘଟିଯାଇଛି, ତା ଉପରୁ ପଡିବା ଜିନିଷ ମଧ୍ୟ ନିଜର ଗୋଟିଏ ଆକର୍ଷଣ ଶକ୍ତି ଅଛି। ସେ କଣ କହୁଛନ୍ତି, ଯଦି ଗୋଟିଏ ଗଛରୁ ଗୋଟିଏ ଫଳଟା ପଡୁଛି ସେଟା ଉପରକୁ ଉଠିକି ଯାଉଛି କି, ଫଳଟା ଯାଉନି କାହିଁକି ନା ଆମର କଣ ହଉଛି ଫଳଟା ପଡୁଥିଲେ ତଳ ହେଇକି ପଡୁଛି, ଫଳଟା ତଳ ହେଇକି ଥାଏ ଆଉ ପଡିଲେ ତଳ ହେଇକି ପଡେ ଉପରକୁ ଉଠିକି ପଳାଏ ଯାଏ ନା, କାହିଁକି ନା ମାଟି ପାଖରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି ଫଳ ପଡିଲେ ମଧ୍ୟ ଶକ୍ତି ଅଛି, ସେଇ ଯୋଉ ଉଭୟ ଉଭୟକୁ ଟାଣୁଛନ୍ତି ହେଲା, ଫଳଟା ପଡୁଛି ଖସିକି ଆଉ ମାଟିରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି ସେଇ ମାଟିଟା ଟାଣୁଛି ସେ ଫଳକୁ, ଯେ ଫଳଟା ଆସିକି ଅଟୋମେଟିକ ତଳେ ହିଁ ପଡିଯିବ ଆଉ ଉପରକୁ ଉଡିକି ଯାଉନି, ଉପରକୁ ଉଡିକି ଯାଉଛି ଯୋଉ ଟେକାଟା ପକଉଛି ସେ ଟେକାଟା ଯେତେ ଉଚ୍ଚା କଲେ ବି ସେଟା ପୁଣି ତଳକୁ ଆସିକି ହିଁ ପଡୁଛି ଆଉ ଉପରକୁ ପଳଉଛି ଯାଉନି ପୁରା ତଳକୁ ଆସିକି ହିଁ ପଡୁଛି। ସେ କହୁଛନ୍ତି କି ଏଇ ମାଟି ପାଖରେ ଯୋଉ ଶକ୍ତିଟା ଅଛି ସେ ସବୁ ଜିନିଷକୁ ତା ନିଜ ଆଡକୁ ଟାଣିକି ରଖିଛି, ମାନେ ସତ୍ୟମେବ ଜୟତେ ଆରମ୍ଭ କରି ମାଧ୍ୟାକର୍ଷଣ ଶକ୍ତି ହେଲା କଣ କହୁଛି ନା, ସେ ତା ନିଜ ଆଡକୁ ଟାଣୁଛି, ଫଳ ହଉ କି ଟେକା ହଉ କି ଆମ ପାଦ ହଉ ମାଟି ପାଖରେ ଯୋଉ ଶକ୍ତି ଅଛି ମାଧ୍ୟାକର୍ଷଣ ଶକ୍ତି ସେ ଜିନିଷଟାକୁ ତା ଆଡକୁ ନିଜ ଆଡକୁ ଆକର୍ଷିତ କରୁଛି। ସେ ଶକ୍ତି ତାକୁ ମଣ୍ଡଳ ଭଳି ଘେରି ରହିଛି, ଓଜନ ଓ ଦୂରତା ଅନୁସାରେ ଏତେ ଶକ୍ତ ହୁଏ ଓ କମ ବେଶୀ ହୁଏ, ଓଜନ ଯେତେ ଅନ୍ୟ ଜିନିଷର ଓଜନ କମ ହୁଏ ତାହେଲେ ଦୂରତା ଅନୁସାରେ ସେ ଜିନିଷ ତା ଆଡକୁ ଟାଣି ଥାଏ। କଣ କହୁଛନ୍ତି ଏଇ ଶକ୍ତି ତାକୁ ମଣ୍ଡଳ ଭଳି ଘେରି ରହିଛି, ଓଜନ ଓ ଦୂରତା ଅନୁସାରେ ଏ ଶକ୍ତି ଶକ୍ତ ହୁଏ କମ ବେଶୀ ହୁଏ, କହୁଛନ୍ତି ଓଜନ ଅନୁସାରେ ଇଏ ଶକ୍ତ ହୁଏ ଓଜନ ହୁଏ ଆଉ କମ ବେଶୀ ମଧ୍ୟ ହୁଏ, ଓଜନ ପୃଥିବୀ ଓଜନଟା ଅଧିକ ନା ଆମ ଓଜନ ଅଧିକ କୋଉଟା ଅଧିକ
ଉପରେ କଣ ପୃଥିବୀ ଅଧିକ ଓଜନ ନା ଆମେ ଅଧିକ ଓଜନ ପୃଥିବୀ ଅଧିକ ଓଜନ ପୃଥିବୀର ମାଟିଟା ଅଧିକ ଓଜନ ବୋଲି ପୃଥିବୀଟା ଅଧିକ ଓଜନ ବୋଲି ଆମେ ପୃଥିବୀରେ ବାସ କରୁଛେ ଆଉ ଯଦି ଆମର ଅଧିକ ଓଜନ ତାହେଲେ ଆମେ ପୃଥିବୀ ଟାଣି ଆଣିଥାନ୍ତା ସେଇ କଥା ହିଁ କହୁଛନ୍ତି କି ପୃଥିବୀର ଓଜନ ଅଧିକ ବୋଲି କି ପୃଥିବୀ ପାଖରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି ସିଏ ଆମକୁ ତା ଆଡକୁ ଆକର୍ଷିତ କରିକି ରଖୁଛି ଯଦି ଆମର ଓଜନ ଅଧିକ ହୋଇଥାନ୍ତା ତାହେଲେ ଆମେ ପୃଥିବୀକୁ ଟାଣି ଆଣିଥାନ୍ତା ଆମ ଆଡକୁ ଶକ୍ତି ରହୁଛି ଉପରେ ହେଲେ ମହାକର୍ଷଣ ଶକ୍ତି ହେଉଛି ମାଧ୍ୟାକର୍ଷଣ ଶକ୍ତି ସେ ମାଧ୍ୟାକର୍ଷଣ ଶକ୍ତି କଣ କରୁଛି ଆମକୁ ତା ଆଡକୁ ଆକର୍ଷିତ କରୁଛି ଯଦି ଏଇଟା ପୁଣି କେମିତି ସମ୍ଭବ ହୁଏ ନା ଯାହାର ଓଜନ ଅଧିକ ତାର ହିଁ ପାୱାର ଥାଏ ଅଧିକ କମ୍ ବେଶୀ ଅଧିକ ହୁଏ ଯଦି ପୃଥିବୀର ଓଜନଟା ଅଧିକ ବୋଲେ କି ସେ ଆମକୁ ତା ଆଡକୁ ଟାଣିକି ରଖୁଛି ପୁଣି ଲେଖକ କହୁଛନ୍ତି ଯଦି ଆମର ଓଜନ ଅଧିକ ହେଇଥାନ୍ତା ତାହେଲେ ଆମେ ମଧ୍ୟ ପୃଥିବୀକୁ ଟାଣି ଆଣିଥାନ୍ତା ହେଲା ବୁଝିପାରୁଛ ନା ନାଇଁ ଯେତେବେଳେ ପୃଥିବୀ ଉପରେ ଗୋଡ ପକେଇବାକୁ ଗଲ ସେତେବେଳେ ପୃଥିବୀ ତୁମ ଗୋଡକୁ ଟାଣିଲା ତା ଆଡ ତୁମ ଗୋଡର ଓଜନ କମ ଥିବାରୁ ତୁମେ ଟାଣି ହେଇଗଲ ତା ଆଡ ସେ କହୁଛି ଯେତେବେଳେ ତୁମେ ପୃଥିବୀ ଉପରକୁ ଗୋଡ ପକେଇଲେ ମାଟି ଉପରେ ଯେତେବେଳେ ଗୋଡ ପକେଇଛ ସେତେବେଳେ କଣ ହଉଛି ସେ ପୃଥିବୀଟା ସେ ମାଟିଟା ତୁମକୁ ତୁମ ଗୋଡକୁ ତା ଆଡକୁ ଟାଣୁଛି କି ତୁମେ ଗୋଡଟା ସେଇଠି ପକାଅ କାହିଁକି ତୁମ ଗୋଡଟା ଯଦି ଅଧିକ ହଉଛି ତୁମେ ମାଟି ଟାଣି ଗୋଡର ମାପ ଅନୁସାରେ 8 ନମ୍ବର 10 ନମ୍ବର ଅନୁସାରେ ମାଟିଟାକୁ ଟେକି ଆଣିଥିଲ ଅନୁସାରେ କିନ୍ତୁ କଣ ହଉଛି ପୃଥିବୀର ଓଜନ ତୁମ ପାଦର ଓଜନ ଠାରୁ ଅଧିକ ହେଇଥିବାରୁ ପୃଥିବୀ ତୁମ ପାଦକୁ ତା ଆଡକୁ ଟାଣୁଛି ଏବଂ ତୁମେ ସେଇଠି ତାର ପାଦଟା ଟାଣୁଛି ତାପରେ କଣ ହେଲା ଗୋଡର ଓଜନ କମ ଥିବାରୁ ତୁମେ ଜାଣିଥିଲେ ତା ଆଡକୁ ତୁମ ଶକ୍ତିମଣ୍ଡଳ ଏହିପରି ଭାବରେ ଆସ୍ତେ ଆସ୍ତେ ନିକଟେଇ ଆସିଲେ ତୁମ ଶକ୍ତି ପ୍ରୟୋଗ ହେଲା ଗୋଡଟା ପକଉଛ ମାନେ ସମସ୍ତେ ଚାଲିପାରନ୍ତି ଆମ ପାଖରେ ସେ ଚାଲିବା ଶକ୍ତି ଅଛି ବୋଲି ଆମେ ଜାଣିଛେ ତାର ପକଉଛେ ଆମେ କରୁଛନ୍ତି ଆମର ଶକ୍ତି ଆଉ ପୃଥିବୀର ଶକ୍ତି ମିଶିଗଲା ପରେ କଣ ହେଲା ଶକ୍ତିମଣ୍ଡଳ ଏହିପରି ଆସ୍ତେ ଆସ୍ତେ ନିକଟେଇ ଆସିଲେ କି ଏଇ ଦୁଇ ମଣ୍ଡଳ ଭେଟି ଗଲେ ସେଇଠି ରହିବାକୁ ଆରମ୍ଭ କଲା କହୁଛନ୍ତି ଯେତେବେଳେ ତୁମ ଶକ୍ତି ଆଉ ପୃଥିବୀର ଶକ୍ତି ମିଶିଲା ଆମେ ଚାଲି ଚାଲିକି ଯୋଉଠି ସେଇଠି ଆମେ ଛିଡା ହେଇଯାଉ କିଛି ସମୟ ଚାଲିଲା ପରେ ଆମେ ସେଠି କଣ ହେଇଯାଉ ରହିଯାଉ ସେମିତି ତ କଣ୍ଟିନ୍ୟୁ ଜଣେ ଚାଲି ଯାଇପାରିବନି ନା ତ କିଛି ସମୟ ଚାଲିଲେ ଯୋଉଠି ଆମ ଶକ୍ତି ଆଉ ପୃଥିବୀ ଶକ୍ତି ପୁରା ମିଶିଯାଏ ସେଇଟା ଆମେ କିଛି ସମୟ କଣ ହେଇଯାଉ ଛିଡା ହେଇଯାଉ ରହିବାକୁ ଆରମ୍ଭ କରୁ ଆମେ ସେ ତୁମକୁ ଟାଣିବାକୁ ଚେଷ୍ଟା କରୁଛୁ ତୁମେ ତାକୁ ଟାଣିବାକୁ ଚେଷ୍ଟା କରୁଛ ଏଠି କଣ ହଉଛି ଆମେ ଦୁଇ ଜଣଙ୍କ ଶକ୍ତି ମିଶି ଯାଇଛି ଆମେ ଯଦି ଚାଲିବାକୁ ଆରମ୍ଭ କରୁଛେ ପୃଥିବୀ ଆମକୁ ଟାଣୁଛି ଯେତେବେଳେ ଟାଣୁଛି ଆମେ ସେତେବେଳେ ଚାଲୁଛେ ପାଦଟା ପକଉଛେ ଯେତେବେଳେ ଆମ ଶକ୍ତି ଯାଇକି ପୃଥିବୀର ଶକ୍ତି ପାଖରେ ମିଶି ଯାଉଛି ସେତେବେଳେ ଆମେ ସେଠି କଣ କରୁଛେ ରହିଯାଉଛେ କାହିଁକି ନା ସିଏ ଆମକୁ ତା ଆଡକୁ ଟାଣିବାକୁ ଚେଷ୍ଟା କରୁଛି ଆମେ ମଧ୍ୟ ତାକୁ ଆମ ଆଡକୁ ଟାଣିବା ପାଇଁ ଚେଷ୍ଟା କରୁଛେ ଏ ଦୁଇଟା ଟାଣିବା ଶକ୍ତି ଏତେ ପାଖକୁ ପାଖ ଆସିଗଲେ ଏଇ କାହାକୁ ଟାଣି ପାରିବେ ସେ କହୁଛନ୍ତି ଯେତେବେଳେ ଏଇ ଦୁଇଟା ଶକ୍ତି ପୁରା ପାଖକୁ ପାଖକୁ ଆସିଯାନ୍ତି ସେତେବେଳେ କେହି କାହାକୁ ଟାଣି ପାରନ୍ତି ଯଦି ସେ ଟାଣିଦିଅନ୍ତି ଆମେ ମାଟି ଭିତରେ ପଶିଯାଆନ୍ତେ ଆଉ ଆମେ ଟାଣି ଯାଆନ୍ତେ ସିଏ ଉଠି ଆସନ୍ତା ମାଟିଟା ଉପରକୁ ଉଠି ଆସନ୍ତା କହୁଛନ୍ତି କି ଯେତେବେଳେ ଆମେ ପାଦଟା ପକେଇବାକୁ ଆରମ୍ଭ କରୁଛେ ସେତେବେଳେ ମାଟି ପାଖରେ ଯୋଉ ମାଧ୍ୟାକର୍ଷଣ ଶକ୍ତି ଥାଏ ସେ ଆମକୁ ତା ଆଡକୁ ଟାଣେ ଯାହାଦ୍ୱାରା ଆମେ ପାଦଟା ପୁରା ମାଟି ସହିତ ପଡିଯାଏ ତାପରେ ଯେତେବେଳେ ଆମେ ଚାଲିବାକୁ ଆରମ୍ଭ କରୁ ସେତେବେଳେ ଆମ ଶକ୍ତି ଆଉ ପୃଥିବୀର ଶକ୍ତି ଯେତେବେଳେ ଏକାଠି ହେଇଯାଏ ପୁରା ପାଖାପାଖି ମିଶିଯାଏ ସେତେବେଳେ ସେଇଠି ଆଉ ଆମେ ଆଗକୁ ଯାଇପାରୁନା କି ପଛକୁ ମାନେ ଆମେ ଆଉ ଆଗକୁ ଚାଲିବା ପାଇଁ ଆରମ୍ଭ କରିପାରୁନା କାହିଁକିନା ଦୁଇଟା ଶକ୍ତି ପୁରା ପାଖାପାଖି ହେଇଯାଆନ୍ତି ପୃଥିବୀ ପୃଥିବୀ ପାଖରେ ଯୋଉ ଆକର୍ଷଣୀୟ ଶକ୍ତି ଥାଏ ସିଏ ଆମକୁ ତା ଆଡକୁ ଟାଣେ ତ ଆମ ପାଖରେ ଯୋଉ ଶକ୍ତି ଥାଏ ଆମେ ମଧ୍ୟ ତାକୁ ଆମ ଆଡକୁ ଟାଣୁ ତ କେହି କାହାକୁ ଆଉ ଟାଣି ପାରନ୍ତି ମାନେ ସିଏ ଆମକୁ ଟାଣନ୍ତା ଆମକୁ ପୁରା ଧୋଇଦିଅନ୍ତି ତା ମାଟି ଭିତରେ ପଶିଯାଆନ୍ତି ଆମେ ତ ଆମେ ବି ମଧ୍ୟ ତାକୁ ଟାଣିଲେ ଶକ୍ତି ମିଶିଲେ ସେତେବେଳେ ଆଉ କେହି କାହାକୁ ଟାଣି ପାରନ୍ତି ତ ଆମେ ସେଇଠି ଛିଡା ହେଇଯାଉ ଶକ୍ତି କ୍ଷେତ୍ର ତିଆରି ହେଇଗଲା ସେଇ ସୂର୍ଯ୍ୟ ଦେଶରେ ଯାହା ଏତେ ତୁମେ ଗୋଡ ପକେଇ ଚାଲି ପାରିଲ ବୋଲି କହିଲ ତାପରେ ଗୋଟେ ଶକ୍ତ ଶକ୍ତି ହେଇଗଲା ସିଏ ତମକୁ ଟାଣି ପାରିଲାନି ତୁମେ ତାକୁ ଟାଣି ପାରିଲାନି ତାପରେ ତୁମେ ସେଠି ଗୋଡ ପକେଇ ଚାଲିବାକୁ ଆରମ୍ଭ କଲ ପ୍ରଥମେ ତୁମେ ମାଟି ଉପରେ ଚାଲିଲଣି ମାଟିର ଶକ୍ତି ଓ ତୁମ ପାଦର ଶକ୍ତି ଦୁଇଟାଙ୍କ
Thank you.
ଆମେ